ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ କୋଣାର୍କ ଫେଷ୍ଟିଭାଲରେ ଚାଲିଥିବା ଯାତ୍ରା ମହାସମରରେ ରଙ୍ଗମହଲ ଗଣନାଟ୍ୟ ପରିବେଷଣ କରୁଛି, ଯେଉଁଠି ଆମେ ଆସି ପହଞ୍ଚି ସାରିଛୁ। ଆଉ ଏଠି ଆମେ ଭେଟିବାକୁ ଯାଉଛୁ ଆମ ଓଡ଼ିଶାର ଯାତ୍ରା କଳାକାର, ଯାତ୍ରାର ସଂସ୍କୃତିର ଏବଂ ଯାତ୍ରା କଳାମାନଙ୍କର ଭିତରେ ସେଇ କଳାକାର, ଯେଉଁ କଳାକାର ଜୀବନ୍ତ ଅଭିନୟ କରି ଦର୍ଶକମାନଙ୍କ ମନ ଭିତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ଅତି ପରିଚିତ ଆମର ଏଭରଗ୍ରିନ୍ ହିରୋ ଗୌରବ ଭାଇ। ଆମେ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ। ଯାତ୍ରା ଯାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ଆପଣମାନେ ଭଲ ପାଇପାରୁଛନ୍ତି ଏବଂ ସେଇ ଯାତ୍ରାକୁ ଭଲ ପାଉଥିବା ଓଡ଼ିଶାର ବହୁ ଯୁବ ଦର୍ଶକ ଆଜି ଯାତ୍ରାକୁ ଆଗକୁ ନେବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଗ୍ରୁପ୍ ତିଆରି କରିଛନ୍ତି। ତା ନାଁ ହେଉଛି ଓଡ଼ିଶା ଯାତ୍ରା ଲଭର୍ସ ଗ୍ରୁପ୍, OJL। ଯାହା ହଉ, ମୁଁ ଧନ୍ୟବାଦ ଜଣାଉଛି ସେ ଯେଉଁ ଭାଇମାନଙ୍କୁ। ଆଜି ସାରା ଓଡ଼ିଶାରେ ପ୍ରାୟ 100, 500, 1000 ନୁହଁ, ଗଣି ଗଣି ଗଲାବେଳକୁ ହୁଏତ ବର୍ତ୍ତମାନ 10 ଲକ୍ଷ ପାଖାପାଖି ପହଞ୍ଚି ସାରିଲେଣି ତାଙ୍କ ଗ୍ରୁପ୍। ତେଣୁ ସେଇ ଅଜିଏଲ୍ ତରଫରୁ ପ୍ରଥମ ବର୍ଷର ତାଙ୍କର ସମ୍ବର୍ଦ୍ଧନା ସଭାରେ ମୋତେ ନାୟକ ବିବେଚିତ କରି 2016 ମସିହାରେ ପୁରସ୍କୃତ କରିଛନ୍ତି ମୁଖ୍ୟ ନାୟକ ଭାବରେ। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆହୁରି ମଧ୍ୟ ଗର୍ବ ଅନୁଭବ କରୁଛି, ଯାତ୍ରା କଳାକାରମାନଙ୍କ ସହିତ ସେମାନେ ଅଛନ୍ତି। ଯାତ୍ରା ରଘୁନାଥ ପଣ୍ଡା ଯାତ୍ରା କଳାକାର କଲ୍ୟାଣ ସମିତି ଉତ୍ତର ଓଡ଼ିଶା ତରଫରୁ ମୁଁ ଯେତେବେଳେ ପ୍ରେସିଡେଣ୍ଟ ଅଛି, ମୁଁ ଅନୁଭବ କରୁଛି ସେମାନେ ଯେଉଁଠି ବି ଯାତ୍ରା ପଡ଼ୁଛି, ସମସ୍ତେ ଯାଇ ନପାରିଲେ ବି ସେ ଅଞ୍ଚଳରେ ଯେଉଁ 10, 20 ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆମ ପାଖରେ ପହଞ୍ଚୁଛନ୍ତି, ଦୁଃଖ ସୁଖ କଥା ବୁଝୁଛନ୍ତି। ଏମିତି ପ୍ରୟାସକୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଭାଇମାନଙ୍କୁ ଆହୁରି ପ୍ରେରଣା ଦିଅନ୍ତୁ, ତାଙ୍କର ଉତ୍ସାହ ଆହୁରି ବଢ଼ି ଚାଲୁ, ଯାତ୍ରା କଳାକୁ ଆହୁରି ଆଗକୁ ନିଅନ୍ତୁ, କଳାକାରମାନଙ୍କ ସାଥିରେ ଥାଆନ୍ତୁ। ଏତିକି ମୁଁ। ଆପଣ କେତେ ବର୍ଷ ହେଲାଣି ଯାତ୍ରାରେ ଅଭିନୟ କଲେଣି? ଯାତ୍ରା ପ୍ରଫେସନ୍ ନାହିଁ, ଅପେରାକୁ ମୁଁ ଆସିଲି 1995 ମସିହା। ହିସାବ କରି ଗଲେ 22, 23 ବର୍ଷ ହେଇଗଲାଣି। 23 ବର୍ଷରେ ଚାଲିଛି। ଯାତ୍ରା କେମିତି ଆପଣେଇ ନେଲେ? ମୁଁ ତ ପ୍ରଥମେ ମୋ ବାପା ଜଣେ ଗୁରୁ ଥିଲେ। ସେ ସେତେବେଳେ ନୃତ୍ୟ ନାଟିକା ଏବଂ ଆପଣମାନେ ଜାଣିଥିବେ ମହାଭାରତ, ରାମାୟଣ, କୀର୍ତ୍ତନ ଆକାରରେ ଲୋକଙ୍କ ପାଖରେ ପରିବେଷଣ କରୁଥିଲେ। ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ ନେଇ ମୁଁ ସେତେବେଳେ ବି ନୃତ୍ୟ ନାଟିକାରେ ଅଭିନୟ କରିଛି। ଗୋଟେ ମାନେ ଛୋଟ କଥା କହୁଛି, ଯେଉଁଟାକି ଆପଣମାନଙ୍କୁ ହୁଏତ ହସ ଲାଗିପାରେ। ଆଜିକୁ 25, 30 ବର୍ଷ ତଳ କଥା କହୁଛି। ନୃତ୍ୟ ନାଟିକା ଥିଲା ଲକ୍ଷ୍ମଣ ଶକ୍ତିରେ, ନିକୁମ୍ବିଲା ଯଜ୍ଞ କରୁଥିବେ, ଇନ୍ଦ୍ରଜିତ ହନୁମାନ ଯାଇ ଯେତେବେଳେ ତାକୁ ଭାଙ୍ଗି ଭଙ୍ଗାରୁଜା କରନ୍ତି। ଆମ ଗାଁରେ ସେମିତି ଗୋଟେ ଯାତ୍ରା ଥିଲା। ଯାତ୍ରାରେ ମୁଁ ହନୁମାନ ନୃତ୍ୟ ନାଟିକାରେ ଅଭିନୟ କରୁଥିଲି। ସେ ଅଭିନୟ କରୁଥିଲା ବେଳେ ମୋ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଆଉ ସେଇ ନିଆଁ ଲାଗିଲା ଦିନଠୁ ମୁଁ ଭାବିଲି ମୋ ଦେହରେ କଳା ଗୋଳି ହେଇଗଲା। ଆଜି ଆସି ଏଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ସାରା ଓଡ଼ିଶାର ଦର୍ଶକମାନଙ୍କୁ କିଣିପାରିଛି। ଏମିତି ଯାତ୍ରାରେ ପାଦ ଥାପି ଆପଣ ଅନେକ ରାସ୍ତା ଅତିକ୍ରମ କରିସାରିଲେଣି। ଆପଣ ହୁଏତ ଜାଣିନଥିବେ, ଦର୍ଶକମାନେ ସବୁବେଳେ ଆପଣଙ୍କୁ ଖୋଜନ୍ତି, ଆପଣଙ୍କୁ ଲୋଡ଼ନ୍ତି। ଏମିତି ଅଭିନୟ ନିଶାରେ ଆପଣ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। କେମିତି ଲାଗେ ଆପଣ? ଜାଣି ନଥିଲି ହୁଏତ ସେତେବେଳେ, ଆଜିକି 15 ବର୍ଷ ତଳେ ମିଡ଼ିଆ ଏତେଟା ସକ୍ରିୟ ନଥିଲା। ଆଜି ଆପଣମାନଙ୍କ ଭଳି ଯୁବପିଢ଼ି ଏବଂ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଏତେ ଖୁସି ହେଉଛୁ ଯେ ଲୋକମାନେ ଆମ ପାଖରେ କେତେ ଅଛନ୍ତି, ଲୋକମାନେ ଆମକୁ କେତେ ଭଲ ପାଉଛନ୍ତି। ବେଳେବେଳେ କାନ୍ଦ ବି ଲାଗେ। ଯାତ୍ରା ସାରି ଯେତେବେଳେ ଆମେ ପେଣ୍ଡେଲ ବାହାରକୁ ବାହାରି ଯାଉ, 50, 100 ଲୋକ ଅପେକ୍ଷା କରିଥାନ୍ତି ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ। ସେତେବେଳେ ବି ମୁଁ ମାନେ ଅତି ଖୁସିରେ ବି ମୋ ଆଖିରେ ଲୁହ ପଳେଇ ଆସୁଛି ଯେ ଆମେ ସବୁ ମଣିଷ ଭଳି ମୁଁ ବି ଜଣେ ମଣିଷ। ଯାହା ଓଡ଼ିଶାର କିଛି ଲୋକଙ୍କ ମନ ମୁଁ କିଣିପାରିଛି, ଏଇଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ବି ମନେ କରୁଛି। ଏତେ ବର୍ଷ ଅଭିନୟ ଭିତରେ କେଉଁ ଅଭିନୟଟି ଆପଣଙ୍କୁ ବିଶେଷ ମନ ଛୁଆଁ ହେଇଛି, ବେଶ ମନ ଲୋଭି ହେଇଛି? କେଉଁ ଅଭିନୟରେ ମାନେ ଆପଣ ଦର୍ଶକଙ୍କୁ କିଛି ମନ ଛୁଆଁ ପରିବେଷଣ କରି ଦର୍ଶକଙ୍କର ମନ ଜିତିଛନ୍ତି? ନାଇଁ, ପ୍ରଥମରୁ ତ ସବୁ ଲୋକ ମୋତେ ଭଲ କହୁଥାନ୍ତି। ତାପରେ କିନ୍ତୁ ଅପେରା ଯେତେବେଳେ ଆସିଲି, ଜଗଦ୍ଧାତ୍ରୀ ଗଣନାଟ୍ୟ ପ୍ରଥମ, ତା ମିତ୍ରପୁର ଅଗନି ସାହୁଙ୍କର ଥିଲା। ତାଙ୍କର ଫାଷ୍ଟ ନାଟକ ଥିଲା ମାଣିକ ନାଟକ, ସୁଧାଂଶୁ ନାୟକଙ୍କ ରଚିତ, ବିଜୟ ଦାସଙ୍କ ନିର୍ଦ୍ଦେଶିତ। ସେ ନାଟକ କିଛିଟା ଲୋକଙ୍କ ମନକୁ ମିଳିଥିଲା। ତାପରେ ଗଲି ଅଷ୍ଟସଖୀ, ପାର୍ବତୀ। ପାର୍ବତୀ ପରେ ଆସିଲେ ଧଉଳି। ଧଉଳି ବିପିନ ବିହାରୀ ଦେବଙ୍କ ପ୍ରଯୋଜିତ, ଗଣେଶ ରାଉତ ରଚିତ, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ନାଟକ କଥା ରହିଗଲା କଳକାଳ। ସେ ନାଟକ ଆଜି ଓଡ଼ିଶା ଯାତ୍ରା ମାର୍କେଟରେ ସେ କାଳ କାଳକୁ ରହିଗଲା ଭଳି ରହିଯାଇଛି। ତେଣୁ ସେ କଥା ରହିଗଲା କାଳ କାଳ ନାଟକ ସେତେବେଳେ ଗୌର ଦାସ ବୋଲି କିଏ ଜାଣିନଥାନ୍ତି, ସମସ୍ତେ ପ୍ୟାଣ୍ଡେଲକୁ ବାହାରିଗଲେ, ଏ ଅଜୁ ଭାଇ ଆସିଲା। ଆଉ ସେ ନାଟକ ଆଜି ମୋତେ ହୁଏତ କେତେ ବାଟ ନେଇ ଆସିଛି। ତାପରେ ଗୌରା ବୋଲି ଯେତେବେଳେ ଜାଣିଲେ ନା ଏ ଗୌରା କାହିଁ କାନ୍ଦୁଛି ନାଟକ, ସେତେବେଳେ ଜାଣିଲେ ଯେ ଯେଉଁ ଗୌରା ସିଏ ହେଲା ଗୌର ଦାସ, ନିଜେ ଗୌରା ହିଁ ଗୌରା। ପ୍ରଦୀପ ବେହେରା ଲେଖା, ଆଶୁତୋଷ ମହାପାତ୍ର ନିର୍ଦ୍ଦେଶନା। ତେବେ ଏତେ ବର୍ଷର ଯାତ୍ରା ଜଗତରେ ଆପଣ ପାଦ ଥାପି ଯେଉଁ ଆଗକୁ ଆଗକୁ ଅତିକ୍ରମ କରିଛନ୍ତି, ପରିବାରକୁ ସମୟ କେମିତି ଦିଅନ୍ତି? ସେ ବି ତ ଗୋଟେ କଥା ଯେ ପରିବାରକୁ କେମିତି ମୁଁ ସମୟ ଦିଏ। ଯାହା ହଉ ପରମ ପିତାଙ୍କର, ବାପା ମାଆଙ୍କର ଆଶୀର୍ବାଦ, ଯେଉଁ ଜଳେଶ୍ୱରରେ ଘରଟି କରିଛି। ମୋ ଘର ତ ଭୋଗରାଇ ବ୍ଲକରେ, ଗାଁ ନା ନିଜାମପୁର। ମୁଁ ଏବେ ଜଳେଶ୍ୱରରେ ଘର କରିଛି। ପିଲା ଛୁଆଙ୍କ ପାଠ ପଢ଼ିବା ପାଇଁ ପଳେଇ ଆସିଥିଲି। ସେତେବେଳେ ବାପା ମା ବି ଥିଲେ। ସେ ପବିତ୍ର ବାପା ମାଆଙ୍କର ଆଶୀର୍ବାଦ ଥିଲା। ଆମ ଘରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚୟାନନ୍ଦ ସରସ୍ୱତୀ 2 ଦିନ ରହିଛନ୍ତି ଏବଂ ବଳିଆ ବାବା 7 ଦିନ ରହିଛନ୍ତି, ପ୍ରବଚନ ପାଇଁ ଯାଇଥିଲେ। ସେମାନଙ୍କ ପାଖରୁ ଯାହା ମୁଁ ଅନୁରୋଧ କରେ ଯେ ବଳିଆ ବାବା ତାଙ୍କର ପାର୍ଟି ଅଛି, ଯାତ୍ରା ପାର୍ଟି ତାଙ୍କର ପ୍ରେରଣାରେ ଅଛି, ସଚ୍ଚିଦାନନ୍ଦ ଗଣନାଟ୍ୟ ଏବଂ ଥିଲା ସାତସଙ୍ଗ ଅପେରା। ସେ ଦିନେ ଯେଉଁ ମୁଁ ଘରକୁ ଯାଇଥାଏ, ଯେଉଁଦିନ ସେ ଆମ ଘରୁ ବିଦାୟ ନେଲେ, କାନ୍ଦି ପକେଇଲେ, ମୋତେ କୁଣ୍ଢେଇ ପକେଇଲେ, କହିଲେ ଯେ ମୁଁ ବହୁ କଳାକାର ସହିତ ମିଶିଛି, ମୋର ବି କଳାକାର ମୋ ପାର୍ଟିରେ ଅଛନ୍ତି, କିନ୍ତୁ ଯାତ୍ରା ଭିତରେ ଥାଇ ତୁ ଘରକୁ ଏଇ ସଂସ୍କାର ରଖୁଛୁ। ସେ କଥା ଶୁଣିକି ବହୁତ ଗର୍ବିତ ଅନୁଭବ କରୁଛି। ଆଜି ଦୁଃଖ ଲାଗୁଛି କହିବା ପାଇଁ, ଆଖିରୁ ମାନେ ଖୁସିରେ ଲୁହ ପଳେଇ ଆସୁଛି ଯେ ମୋ ଘର, ମୋ ସ୍ତ୍ରୀ, ମୋ ଛୁଆ, ମୋ ବାପା ମା, ଏମାନଙ୍କୁ ବହୁତ ସମୟ ଦିଏ। ବାହାରେ ଦର୍ଶକଙ୍କୁ ମୁଁ ଯେତିକି ଭଲ ପାଉଛି, ଘରକୁ ମଧ୍ୟ ମୁଁ ସେତିକି ଭଲ ପାଏ। ଆପଣ ବିଶ୍ୱାସ କରିବେ କି ନାହିଁ, ଆମେ ଏଇ କିଛି ଦିନ ହେଲାଣି ଆପଣଙ୍କ ସହିତ ପ୍ରାୟ କିଛି ବର୍ଷ ହେଲାଣି ବହୁତ ଓତପ୍ରୋତ ଭାବରେ ଜଡ଼ିତ ହୋଇଗଲୁଣି। ଆପଣଙ୍କ ଫ୍ୟାମିଲି ମେମ୍ବର କହିଲେ ଅତ୍ୟୁକ୍ତି ହେବନି। ତା ଭିତରେ ଆମେ ଦେଖିଛୁ ଏଇ ଦୁଃଖୀ ମଣିଷ ଦୁଃଖରେ କାନ୍ଦି ନ ଯାଇ, ଦୁଃଖରେ ଭାଙ୍ଗି ନ ପଡ଼ି ସୁଖ ଦେଇ ଅଜାଡ଼ି ଦେଇଛନ୍ତି। ଆଉ ଏଇ ସୁଖୀ ମଣିଷ ସୁଖ ପାଇଁ ବି ଅଧିକ ଗର୍ବ ଅନୁଭବ ନ କରି ସୁଖକୁ ସଂସାରରେ ଜାବୁଡ଼ି ରଖିଛନ୍ତି। ଆଉ ସେମିତି ଏକ ମହାନ କଳାକାରଙ୍କୁ ଆମେ ଆମ ପାଖରେ ସବୁବେଳେ ପାଇଛୁ, ସବୁବେଳେ ଆପଣଙ୍କ ସହିତ ମିଶିଛୁ। ତେବେ ବହୁତ ଖୁସି ଲାଗେ ଯେତେବେଳେ ଆପଣ ପରିବାର, ଯାତ୍ରା ଉଭୟ ଆପଣ ଏକା ସାଙ୍ଗରେ ସମାନତା ସମନ୍ୱୟ ଭାବ ରଖି ନେଇ ଚାଲିଛନ୍ତି। କର୍ମକ୍ଷେତ୍ରକୁ ବି ଭୁଲି ନାହାନ୍ତି ଆଉ ନିଜର କର୍ତ୍ତବ୍ୟକୁ ବି ଭୁଲି ନାହାନ୍ତି। ଏମିତି ଆପଣ ନିଜକୁ ମେଣ୍ଟେନ୍ କରିବା ଭିତରେ ରହସ୍ୟ କ'ଣ, କି କାହାର ହାତ ଅଛି ୟା ପଛରେ? ନିଶ୍ଚିତ ଜଣେ ସଫଳ ପୁରୁଷ ପାଇଁ ନାରୀର ହାତ ଦରକାର, ମୁଖ୍ୟତଃ ବାପା ମାଆଙ୍କର ଆଶୀର୍ବାଦ। ସେମିତି ବାପା ମା ଗର୍ଭରୁ ମୁଁ ଜନ୍ମ ହେଇଛି। ତାପରେ ହେଲା ସ୍ତ୍ରୀ, ଭାଗ୍ୟ ଭାର୍ଜା ତବେ ରାଜା ପୁରୀ। ସେମିତି ମୋ ଭାଗ୍ୟରେ ସ୍ତ୍ରୀ ମଧ୍ୟ ମିଳିଛି। ସେମିତି ଗୋଟେ ସ୍ତ୍ରୀ ପାଇଛି ବୋଲି ମୁଁ ଭାବୁଛି ତା ପ୍ରେରଣା ଏବଂ ତାର ସହଯୋଗ ପିଲାମାନଙ୍କୁ ମଣିଷ କରିବା। ମୁଁ ତ ବାହାରେ ବୁଲୁଛି, ପଇସା ଖର୍ଚ୍ଚ କରିପାରେ, କିନ୍ତୁ ପିଲାମାନଙ୍କୁ ଗାଇଡ଼ ଦେଇ ସେମାନଙ୍କୁ ମଣିଷ କରିବା ଏବଂ ସଂସ୍କାରୀ ଶିଖେଇବା, ଏହାର ମୂଳ ହାତ ହେଉଛି ମୋ ସ୍ତ୍ରୀ ଗୌରୀ। ମୋ ନାଁ ଗୌର, ମୋ ସ୍ତ୍ରୀ ନାଁ ଗୌରୀ। ଆପଣମାନେ ସାକ୍ଷାତକାର ଟିଭି ମାଧ୍ୟମରେ, ଓ ଟିଭି, ନ୍ୟୁଜ୍ 7, କଳିଙ୍ଗ, ସବୁଥିରେ ମୋ ସାକ୍ଷାତକାର ଦେଖୁଥିବେ। ମୁଁ ଟେକିକି କହୁନି ମୋ ସ୍ତ୍ରୀକୁ, ସେମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଯାହା ହଉ ଆପଣ ଆପଣଙ୍କର ମୂଲ୍ୟବାନ ଟାଇମ୍ ଦେଇଛନ୍ତି ଆମକୁ, ଆମ ସହିତ ଅନେକ ସମୟ ମଧ୍ୟ ବିତେଇଛନ୍ତି। ତେବେ ଆମେ କହି ରଖିବୁ ଯେ ଆଜି ସେଇ ଗୌର ଭାଇକୁ ଆମେ ଆମ ପାଖରେ ପାଇଛୁ, ଯେଉଁ ଗୌରା ଭାଇଙ୍କୁ ଲୋକମାନେ ତାଙ୍କ ହୃଦୟର ସହିତ ପୂଜନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ଚାହାନ୍ତି। ଆଉ ବିଶେଷ କରି ଏ ଗୌରା କାହିଁ କାନ୍ଦୁଛୁ, କଥା ରହିଗଲା କାଳ କାଳ, ଏଇ ଯେଉଁ ଅଜୁ ଆଉ ଗୌରାରେ ଆମ ଏବେ ବି ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ଅଜୁ କିଏ ଆଉ ଗୌରା କିଏ। ଯାହା ହଉ ଏହା ମାଧ୍ୟମରେ ଆମ ବାର୍ତ୍ତାଳାପ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଜଣାଇବୁ ଯେ ଆପଣ ଦର୍ଶକ। ଶେଷରେ କହିବି ଆପଣ ଦର୍ଶକଙ୍କୁ ମେସେଜ ଦେବି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଆହୁରି ଆଗକୁ ଯାଉ। ସବୁ ପରେ ଯେଉଁମାନେ ଆମ ପୂର୍ବ ପିଢ଼ି ଯାତ୍ରାକୁ ଆସୁଛନ୍ତି ତାଙ୍କୁ ମୋର ନ୍ୟୁଜ୍, ବିଦ୍ୟା ଦଦାତି ବିନୟ, ବିନୟ ଭାବ ନ ରହିଲେ ବିଦ୍ୟା ହେବ ନାହିଁ। ଗର୍ବ ଅହଙ୍କାର ଛାଡ଼ି ଛୋଟକୁ ସ୍ନେହ, ବଡ଼କୁ ସମ୍ମାନ ଦେଇ ଶିଖ ଏବଂ ନିଜକୁ ଶୃଙ୍ଖଳିତ କରି ଶିଖ, ତାହେଲେ ତୁମେ ଦିନେ ନିଶ୍ଚିତ ଯାତ୍ରା କ'ଣ, ସାରା ଓଡ଼ିଶାରେ ଭଲ ମଣିଷ ଭାବରେ ପରିଚିତ ହୋଇପାରିବ। ଏତିକି ମୋର ନିର୍ଦ୍ଦେଶ। ଏବଂ ଯାତ୍ରା ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ଯାତ୍ରାକୁ ଦେଖନ୍ତୁ। ଯାତ୍ରାର ଯଦି କିଛି ଅଶ୍ଳୀଳତା ପାଉଛନ୍ତି, କିଛି ଯଦି ଡାଇରେକ୍ଟ ମାଲିକଙ୍କୁ କୁହନ୍ତୁ ଯେ ଏଇଟାକୁ କମାନ୍ତୁ, ତାହେଲେ ଯାତ୍ରା ଏମିତି ଚାଲିଥିବ, ଆପଣମାନଙ୍କ ମନୋରଞ୍ଜନ କରୁଥିବ, ଆମେ ବି ଆପଣମାନଙ୍କ ପାଖରେ ଥିବୁ। ଧନ୍ୟବାଦ ଭାଇ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ